ଆଜିଠାରୁ ବିଜେଡି ଆରମ୍ଭ କରିଛି ଜନସଚେତନତା ପଦଯାତ୍ରା। ମାସେ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ କରୋନା ମହାମାରୀ କାଳରେ ଲୋକଙ୍କୁ ସଚେତନ କରିବାକୁ ବିଜେଡି ପଦଯାତ୍ରାରେ ବାହାରି ମାସ୍କ ପିନ୍ଧିବା, ହାତ ଧୋଇବା, ସମଦୂରତା ରକ୍ଷା କରିବା ନେଇ ଲୋକଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହି ଅବସରରେ କରୋନା କଟକଣା ଭିତରେ ଗାନ୍ଧି ଜୟନ୍ତୀ ପାଳନ ସହିତ ପଦଯାତ୍ରା ଆରମ୍ଭ ହୋଇଛି। ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ଯାଏଁ ମାସେ ଧରି ବିଜେଡିର ଏହି ସଚେତନତା ପଦଯାତ୍ରା ଚାଲିବ। ସେପଟେ ଶାସକ ଦଳର ଏପରି ଉଦ୍ୟମକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ। କରୋନା ଦୁର୍ନୀତିକୁ ଲୁଚାଇବାକୁ ସଚେତନତା ନାଟକ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେପି କହିଛି ରାଜ୍ୟ ସରକାର ନିଜର ବିଫଳତା ଘଡ଼ାଇବାକୁ ଉଦ୍ୟମ କରୁଛନ୍ତି, ଏହା ଜାତିର ପିତାଙ୍କ ପ୍ରତି ମଧ୍ୟ ଅପମାନ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।